ବର୍ତ୍ତମାନ ଦେଖିପାରୁଥିବେ ଗ୍ରାଉଣ୍ଡରେ ବର୍ତ୍ତମାନ ସଜାସଜି ଚାଲିଛି ରାମନବମୀ ପାଇଁ। ପୁରା ଚାରିଆଡ଼େ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖ ସଜା ହେଇଛି, କାରଣ ବର୍ଷା ଯୋଗୁଁ ଟିକେ ବର୍ତ୍ତମାନ ଫଙ୍କା ହେଇଛି, ସଜା ହେଇଛି, ଦେଖ ଆଉ ଦେଖନ୍ତୁ ତାର ଆହୁରି କେତେ ସେଟ୍ ଅଫ୍ ବକ୍ସ ସବୁ ଆସିଛି ଦେଖନ୍ତୁ ଆପଣ, ଏଇଠି ଟିକେ ଦେଖେଇ ଦେଖ ଦେଖିପାରିଲେ ତ ଆପଣ, ଆସନ୍ତୁ ଆପଣ ଦେଖିପାରିବେ। ଏଇଟା ପୁରା ଢକା ହେଇଛି, କାହିଁକିନା ଏଇ ପୁରାଟା ବହୁତ ବଡ଼ ସେଟ୍ ଅଫ୍, ବହୁତ ବଡ଼ ସେଟ୍ ଅଫ୍, ମାନେ ଢକା ହେଇଛି କେବଳ ବର୍ଷା ପାଇଁ। ଆପଣମାନେ କାଲି ଦେଖିବେ ଭିଡ଼ିଓଟା, ମୁଁ ପୁରା ଭଲସେ ପୁରା କରିବି। ଆଜିକାଲି ଯେଉଁ ସେଟ୍ ଅଫ୍ ଭିଡ଼ିଓଟା ଆପଣମାନେ ଦେଖିବେ, କେତେ ପରିଶ୍ରମ ହେଉଛି ଟିକେ ବକ୍ସ ଡିଜେ ବାଜିବା ଯେତିକି ପରିଶ୍ରମ ନୁହେଁ, ତାଠୁ ବେଶୀ ପରିଶ୍ରମ ଭାଇମାନଙ୍କର କରୁଛନ୍ତି, ସେମାନେ ଯେତିକି ହେଲ୍ପ କରୁଛନ୍ତି, କାମ କରୁଛନ୍ତି, ସେଟା ସବୁ ବଡ଼ ଜିନିଷ। ସାର୍ପି ପୁରା ଜୁମ୍ କରିକି ପୁରା ପାଖରୁ ନେଇ ଚାଲିଲେ ପାଖରୁ, ବାସ୍ ଦେଖନ୍ତୁ କେତେ ସାର୍ପି ରହିଛି। ପିଲାମାନେ ବର୍ଷା ଯୋଗୁଁ ପୁରା ଡାଇରେକ୍ଟ ଇଏ କରା ହେଉଛି, ରଖା ହେଉଛି, ବର୍ଷା ଛାଡ଼ିଲେ ଭାଇ ମାନେ ସନ୍ଧ୍ୟା 7 ବେଳେ ଟେଷ୍ଟିଂ ହବ, ମୁଁ ଆପଣମାନଙ୍କ ଭିଡ଼ିଓ ପୁରା ଭଲସେ ଦେଖେଇବି। ବର୍ତ୍ତମାନ ବାସି ବର୍ଷା ଯୋଗୁଁ ସବୁ ଉଠା ହେଉଛି, ଆପଣ ଦେଖିପାରନ୍ତୁ ସେ ସଜ ଭାଇମାନେ ସବୁ ଏତେ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ, ଟିକେ ବିଜେ ବାଜିବା ଯେତିକି ପରିଶ୍ରମ ତାଠୁ ବେଶୀ ପରିଶ୍ରମ, ତା ପଛରେ ଲୋକମାନଙ୍କ ସାହାଯ୍ୟ, ଭାଇମାନଙ୍କ ସାହାଯ୍ୟ। ଫାଇନାଲି ଦେଖି ଦିଅନ୍ତୁ, ତାପରେ ଡିଜେ ବାଜିବାର ଆପଣମାନେ ଦେଖିପାରିବେ, ଫାଇନାଲି ଏଇଟା ଦେଖି ଦିଅନ୍ତୁ।